ଆଜି ଆମେ କଥା ହେବା ମଳକଣ୍ଠକ ଆଉ ଅର୍ଶ ଭିତରେ ପାର୍ଥକ୍ୟ କ'ଣ, ତା ବିଷୟରେ କଥା ହେବା। ମଳକଣ୍ଠକଟା ହେଲା which is known fissure in ano। ସେଇଟା ଯେବେ ବି ଆମର ଟାଣ ଝାଡ଼ା ହୁଏ, ସେଇଟା ମଳଦ୍ୱାରକୁ ଟିକେ ଚିରିକି ବାହାରେ। ତ ଯେବେ ବି ମଳଦ୍ୱାରରେ କିଛି କଟ୍ ହେଇଯାଏ, ସେଇଟାକୁ ମଳକଣ୍ଠକ କୁହାଯାଏ। ଏଇଟା ଏକ୍ସଟ୍ରିମଲି ପେନଫୁଲ୍ କଣ୍ଡିସନ୍। ପେସେଣ୍ଟକୁ ବହୁତ କଷ୍ଟ ହୁଏ। ନେକ୍ସଟ ଟାଇମ୍ ଝାଡ଼ା ଗଲାବେଳକୁ ବି ପେସେଣ୍ଟକୁ ବହୁତ ପୋଡ଼େ ଆଉ ରକ୍ତଟା ଝାଡ଼ା ସହିତ ଗୋଟେ ଷ୍ଟ୍ରିକ୍ ହେଇକି କିମ୍ବା ଠୋପେ ହେଇକି ଯାଏ। ଅର୍ଶଟା ହେଲା ହିମରଏଡ୍ସ। ସେଇଟା ଆମର ଏନାଲ୍ ପୋର୍ସନ୍ସ। ସେଇଥିରେ ପେସେଣ୍ଟମାନଙ୍କୁ କିଛି କଷ୍ଟ ହୁଏନି। It causes painless bleeding। ମାନେ ପେସେଣ୍ଟ ଆଗେ ଝାଡ଼ା ଯାଆନ୍ତି, ଝାଡ଼ା ଗଲା ପରେ ଥୋଲା ଥୋଲା ରକ୍ତ ପ୍ୟାଣ୍ଟରେ ପଡ଼େ, କିନ୍ତୁ ପେସେଣ୍ଟକୁ କିଛି ବି ପେନ୍ ହୁଏ ନାହିଁ। ଦୁଇ ଜଣଙ୍କର ଟ୍ରିଟମେଣ୍ଟ ପୁରା ଅଲଗା, ଦୁଇ ଜଣଙ୍କର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ପୁରା ଅଲଗା। ମଳକଣ୍ଠରେ ଆମକୁ ସ୍ଫିଙ୍କ୍ଟରୋଟୋମି କରିବାକୁ ପଡ଼େ, ଜବକି ଅର୍ଶ ଥିଲେ ଯଦି ବହୁତ ବ୍ଲିଡ଼ିଂ ହେଉଛି କିମ୍ବା ଅର୍ଶଟା ବାହାରକୁ ବାହାରି ଆସୁଛି, ସେବେ ଆମକୁ ହିମରଏଡେକ୍ଟମି ଷ୍ଟେପଲର ଦ୍ୱାରା କିମ୍ବା ଓପନ୍ ଦ୍ୱାରା କରିବାକୁ ପଡ଼େ।